ସବୁ କଥା ଦିଆଯାଇଛି। ସେଥିପାଇଁ ପରମ୍ପରା କଥାଟାକୁ ଆମକୁ ଜାଣିବାକୁ ପଡ଼ିବ। ଶୁଦ୍ଧ ପରମ୍ପରା କ'ଣ ଆସନ ଶେଷ କଥା ହେଉଛି ଏ ଯେଉଁ ମହାପ୍ରଭୁଙ୍କର ପରମ୍ପରା ଚତୁରାସ୍ତେ କଳ ଭାବେ ପୁରୁଷୋତ୍ତମ ଯାହା କୁହାଗଲା। ଏ ଯଦିଓ କଳିଯୁଗ ଏ ଚାରୋଟି ସମ୍ପ୍ରଦାୟ ଶ୍ରୀ ବ୍ରହ୍ମରୁଦ୍ର ସନକା ଏ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ଏ ସତ୍ସମ୍ପ୍ରଦାୟ ହେଲେ ସୁଦ୍ଧାଚାର ଯେ ସମନ୍ୱୟ ମହାପ୍ରଭୁ କରିଛନ୍ତି ଶ୍ରୀମନ୍ ମହାପ୍ରଭୁଙ୍କ ଠାରୁ ଯେଉଁ ଶୁଦ୍ଧ ବୈଷ୍ଣବ ପରମ୍ପରା ଆସୁଛି ଅବଶ୍ୟ କଳିର ପ୍ରଭାବ ଯୋଗୁଁ ମହାପ୍ରଭୁଙ୍କର ତିରୋଭାବ ପରେ ପ୍ରକଟ ପରେ ବୈଷ୍ଣବ ସମ୍ପ୍ରଦାୟ ଭିତରେ ତେରଟା ଅପସମ୍ପ୍ରଦାୟ ସୃଷ୍ଟି ହେଇଯାଇଛି। ତାହା ମଧ୍ୟ ହେଇଛି। ଯଦିଓ ଆମକୁ ଏ କଥା ଶେଷ କଥା କୁହାହେଉଛି ମହାପ୍ରଭୁଙ୍କ ଠାରୁ ଆସୁଥିବା ସମ୍ପ୍ରଦାୟ ବୈଷ୍ଣବ ସମ୍ପ୍ରଦାୟ ହେଉଛି ତାର ସମନ୍ୱୟ ଆଉ ଇଏ ହେଉଛି ଶେଷ କଥାଟା ଲାଟେଷ୍ଟ ଥିଙ୍ଗ। ହେଲା ସଦା ଏଥିରେ ଏ ବିପଦ ମଧ୍ୟ ଅଛି। କଳି ପ୍ରଭାବରେ କଳି ପ୍ରବେଶ କରିଯାଇଛି କାରଣ କଳି ମହାପ୍ରଭୁ କଳିକୁ ନଷ୍ଟ କରିଦେଲେ କଳିକି ଯେଉଁଠି ସ୍ଥାନ ଦେଇଥିଲେ ପରୀକ୍ଷିତ ମହାରାଜ ମହାପ୍ରଭୁ ସେ ଦ୍ୱାର ସବୁ ବନ୍ଦ କରିଦେଲେ ସାଧନ ବିଧିରେ ଚାରିଟା ମନା କରିଦେଲେ ମାଛ ମାଂସ ଅଣ୍ଡା ପିଆଜ ଶୁଣା ନାହିଁ ବୈଦ୍ୟ ସ୍ତ୍ରୀ ସଙ୍ଗ ନାହିଁ ମାଦଦ୍ରବ୍ୟ ସେବନ ନାହିଁ ଦ୍ୟୁତ କ୍ରୀଡ଼ା ନାହିଁ ଏଠି ସ୍ଥାନ ଦେଇଥିଲେ ତ ଦ୍ୟୁତମ ପାହାନ ସ୍ତ୍ରୀ ସୁନା ଯତ୍ରା ଧର୍ମ ଯତ୍ର ବିଧା ତେଣୁ ସେ କୁକୁଶ ବନ୍ଦ କରିଦେଲେ ମହାପ୍ରଭୁ ତାମାନେ କଳିର ସ୍ଥାନ ନାହିଁ ପାପର ପ୍ରଶ୍ନ ନାହିଁ ଏଠି ଜମା ଫୋର୍ ପିଲାର୍ସ ଅଫ୍ ସିନ୍ଫୁଲ୍ ଆକ୍ଟିଭିଟି କଳିର ଚାରୋଟି ସ୍ତମ୍ଭ ଏ ପାପର ଚାରୋଟି ସ୍ତମ୍ଭ ମହାପ୍ରଭୁଙ୍କର ଧାରାକୁ ଆସିଗଲେ ଉପଦେଶ ତ ଗ୍ରହଣ କରିବ ପାପର ନାମଗନ୍ଧ ରହିବ ନା ତାମାନେ ଯେ ଶୁଦ୍ଧ ଭାବରେ ଆଉ କଡ଼ାକଡ଼ି ଭାବରେ ଇ ସାଧନ ବିଧି ପାଳନ କରିବେ ଉପଯୁକ୍ତ ତତ୍ତ୍ୱବିତ୍ ନାମ ତତ୍ତ୍ୱବିତ୍ ମହାପ୍ରଭୁଙ୍କ ଗୌଡ଼ ସମ୍ପ୍ରଦାୟ ଆସିଥିବା ଶୁଦ୍ଧ ସମ୍ପ୍ରଦାୟ ଆସିଥିବା ଆଚାର୍ଯ୍ୟଙ୍କ ଠାରୁ ତତ୍ତ୍ୱ ଉପଦେଶ ନେବେ ତାହେଲେ ସେ ଆଉ କଳି ପ୍ରଭାବରେ ପ୍ରଭାବିତ ହେବେ ନାହିଁ କଳିର ସ୍ଥାନ ନାହିଁ ସେ ସତ୍ୟ ଯୁଗ ରହିଯିବେ ଏ ତାତ୍ପର୍ଯ୍ୟ ଅଛି। ସେଥିପାଇଁ ଆମର କଳି ପଡ଼ିଗଲା ହଟହଟାରେ ସେ ଦେଖିଲା ଯେ ଏ ମହାପ୍ରଭୁ ମୋତେ ନଷ୍ଟ କରିଦେଲେ ମାରି ପକାଇଲେ ମୁଁ ଯଦି ବୈଷ୍ଣବ ନ ହେବି ତାହେଲେ ମୁଁ ରହିପାରିବି ନା କଳି ବୈଷ୍ଣବ ବେଶ ସାଜିଲା ମୁଁ ଯାହା କହନ୍ତି ମାଥା ନେଡ଼ା କୌପୁନି ପରା ତିଲକ ମାଖା ମାଧମେ ଶିଖା ଗଲାମେ ମାଲା ହାତମେ ଝୁଲା ଏ ତ କଳିର ଚେଲା କଳି ଚେଲା ଗୁଡ଼ିଏ ସାଜିଗଲେ ସେ ବାହାରକୁ କେବଳ ବେଶ ସାଜିଲେ କିନ୍ତୁ ସାଧନ ବିଧି ପାଳନ କରୁନାହାନ୍ତି। ଓହୋ ଆମେ ପାନ ଖାଇବା ଚା ଖାଇବା ସବୁ କରିବା ଆଉ ସହଜ ଭୋଜନ କରିଛି ଦେଇ ପରେ ସଙ୍ଗେଲେ ପରେର ବାଲା ପରେର ବାଲାକୁ ସଙ୍ଗେ ଧରିକି ଏହି ବିଶ୍ୱ ଯେଉଁ ସମୟରେ ପ୍ରଳୟ ପ୍ରାୟ ଧୀ ଜଳ ମଧ୍ୟରେ ନିମଗ୍ନ ହୋଇଥିଲା ସେ ସମୟରେ ଅଦ୍ୟ ଜ୍ଞାନ ତତ୍ତ୍ୱ ଭଗବାନ ସ୍ୱରୂପ ଶକ୍ତି ଅନ୍ତ ଶଯ୍ୟାରେ ଶୟନ କରି ସେ ଜଗତ ସୃଷ୍ଟି କରିବା ଇଚ୍ଛା କରି ଶିବ କାଳ ଶକ୍ତିକୁ ନିଯୁକ୍ତ କଲେ କାଳାନୁସାରେ ରଜଗୁଣ ଦ୍ୱାରା କ୍ଷୁତ ହୋଇଯିବ ମାଙ୍କର ଅଦୃଷ୍ଟ ପ୍ରକାଶକ ସୂକ୍ଷ୍ମ ପଦାର୍ଥ ବିଶେଷ ପଦ୍ମ କୋଷାକାରରେ ଉଦ୍ଭବ ହେଲା ସଂଶକ୍ତିକ ଗର୍ଭୋଦକ ସାଇ ବିଷ୍ଣୁ ସମଗ୍ର ଜୀବର ଅନ୍ତର୍ଜ୍ୟାମୀ ରୂପେ ସେହି ପଦ୍ମରେ ପ୍ରବିଷ୍ଟ ହେଲେ ବିଷ୍ଣୁ ଅଧିଷ୍ଠିତ ସେହି ପଦ୍ମରୁ ସ୍ୱୟଂ ବେଦମୟ ବ୍ରହ୍ମା ଉତ୍ପନ୍ନ ହେଲେ ଆଦିଦେବ ବ୍ରହ୍ମା ନିଜ ଅଧିଷ୍ଠାନୁଭୂତ ପଦ୍ମାସନରେ ଉପବିଷ୍ଟ ହେଇ ସର୍ବତ୍ର ଶୂନ୍ୟ ଦର୍ଶନ କରି ବିଚାର କଲେ ଜଳ ମଧ୍ୟରେ ପଦ୍ମ କେଉଁଠାରୁ ଆସିଲା କେଉଁଠୁ ଉତ୍ପନ୍ନ ହେଲା ମୂଳଟା କେଉଁଠି ଏହାର ମୂଳର ଅବଶ୍ୟ କୌଣସି ପଦାର୍ଥ ଅଛି ଏହା ସ୍ଥିର କରି ପଦ୍ମ ନାଳର ଛିଦ୍ର ମଧ୍ୟରେ ସେ ବ୍ରହ୍ମା ପ୍ରବେଶ କଲେ ନାରାୟଣଙ୍କର ଉଦର ମଧ୍ୟରେ ପ୍ରବେଶ କରି ଅନ୍ୱେଷଣ ଦ୍ୱାରା କିଛି ଜାଣିପାରିଲେ ନା ତତ୍ପର ଅନ୍ୱେଷଣ ନିବୃତ୍ତ ହୋଇ ସ୍ୱୀୟ ଆସନରେ ଅଧିଷ୍ଠିତ ହେଲେ ସେ ସମୟରେ ତପ ଶବ୍ଦ ଉଚ୍ଚାରଣ ତପସ୍ୟା କରୁଥିଲେ ତେଣୁ ବ୍ରହ୍ମା ଜାଣିପାରିଲେ ଯେ ତପସ୍ୟା କରିବା ପାଇଁ ଆଦେଶ ହେଉଛି ସେଥିପାଇଁ ସେ ବହୁ ବର୍ଷ ଧରିକିରି ତପସ୍ୟା ସେଥିରେ ବ୍ରହ୍ମାଙ୍କର ତପସ୍ୟା ସନ୍ତୋଷ ହେଇ ଶ୍ରୀ ହରି ତାହାଙ୍କୁ ନିଜ ଲୋକ ବୈକୁଣ୍ଠ ସଜିରା ଆନନ୍ଦ ଘନ ନିଜ ସ୍ୱରୂପ ଦର୍ଶନ କରାଇ ସ୍ୱଭଜନ କଥା ଉପଦେଶ ଦେଇଥିଲେ ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ ବିଜ୍ଞାନ ସମନ୍ୱିତ ସରସ୍ୟ ଗ୍ରହାଣ ଗଦିତ ମୟା ଯବାନ ଅଙ୍ଗ ଭାବ ତଦ୍ରୁପ ଗୁଣ କର୍ମକ ତଥୈବ ତତ୍ତ୍ୱ ବିଜ୍ଞାନ ବସ୍ତୁତେ ମଦନ ଗ୍ରହା ହେ ବ୍ରହ୍ମା ଏ ଦ୍ୱିତୀୟ ସ୍କନ୍ଦ ଭାଗତରେ ଅଛି ଆମର ଭଗବାନ ବ୍ରହ୍ମା କହୁଛନ୍ତି ହେ ବ୍ରହ୍ମା ଭଗବତ ସ୍ୱରୂପ ଯେ
मोर प्रेम भक्ति ता रहस्य उपलब्धि करवा गोपनीय विषय मुझे कहूँ तुम्हें श्रवण कर मोर ज्ञान अत्र गोपनीय हेले ज्ञान विज्ञान रहस्य तदंत चारि प्रकार भेदयुक्त जीव निज बुद्धि द्वारा यह बुझी पारिब ना तार श्रवण मोर अनुग्रह हेले मद अनुग्रह मोर अनुग्रह हेले उपलब्धिर विषय हम मोर ज्ञान मोर स्वरूप विज्ञान मोर शक्ति सम्बन्ध जीव मोर रहस्य एवं प्रधान मोर ज्ञानांग ये चारि गोटि नित्य रहस्य भेद अचिंत्य शक्तिर परिणाम मोर अनुग्रह तुम्हें मोर स्वरूप रूप गुण लीला ये तत्व विज्ञान लाभ कर से उपदेश प्रदान कले तथा परंपरा आरंभ है श्रीहरि भगवान कृष्ण प्रथम ब्रह्मा को यहीपरी भाव में सात तत्व ज्ञान ब्रह्मा स्वयं भगवान लाभ कले से विभिन्न जन्म ज्ञान को पुनः पुनः प्रकाश कर शिष्य मान को प्रदान कर यहपर गुरु परंपरा संप्रदाय आरंभ हो ब्रह्मा जो सात तत्व प्रकाश करते क्रमश काल प्रभाव में नाना भाव में विपन्न होकर कथित वास्तव सत्य श्रुति परंपरा ऋषि समाज में प्रकाशित है गुणत्र आक्रमण स्रोतवाणी नाना प्रकार रूपातरित हो जाए कल्पित विकृत धारणा को आश्रय कर बहुजीव बदगामी होती किंतु शास्त्र ग्रंथ संप्रदाय परंपरार आगत शब्द व मंत्र ब्रह्म ही जीव प्रति मुक्तिदायक से पद्म पुराण कहे श्री ब्रह्म रुद्र शंका वैष्णव क्षिति पावना चतारस्ते कलव्या उत्कले सतमा ये कली जुगे सत्संप्रदायर निर्णय द्वारा करा जाऊँ तार समन्वय प्रसारित धर्म पुरुषोत्तम क्षेत्र प्रचार ठीक समग्र पृथ्वी व्यापार पूर्व कहे कलीर अर्थ बिवाद व तर्क कली तर्क पंथा ही प्रबल तेणु स्वर्ग पंथा अनादर देखा जाए प्राकृत धर्मावलम्बी प्रकृति लयवादी अचिन्मात्रवादी बौद्ध प्रसन्न समन्वयवादी चिन्मात्रवादी मायावादी गण निजक स्रोतपंथी रूपे दावी कले से स्रोतपंथी नुहति से मनधर्मी अस्रोतपंथी से संप्रदाय शुद्ध संप्रदाय निर्णय दि जाऊँ तेणु से सत्संप्रदाय अंतर्भुक्त नुहति साधारण लोक धर्म कथा कही धर्म नाँ गोलक धंदा पकाती कौन तेणु बेकी लोक बुद्धिमान लोक सत्संप्रदाय अनुग्रहण कर शुण जहाँकि सीधा सड़क भगवान कथा एथपाई ए श्लोक यथा श्रोतन मुझा शुणी श्रोत परंपरार कथा एनुसूचित अच्छे से मायामुग्ध जीवेर ना कृष्ण स्मृति ज्ञान जीवे कृपा कहले कृष्ण वेद पुराण मायामुग्ध जीव कृष्ण स्मृति ज्ञान ना तेणु श्रोतन सर्वभूतान समस्त जीवजगत एकमात्र मंगलाकांक्षी बंधु से कृष्ण एम प्रति करुणा कर वेद पुराण मान कर वेद भगवान ठू आस व्यास अवतार कलिजुगर ग्रंथाकारिता से प्रणयन कर शेष अवतार हूँ श्रीमद भागवत जहाँ कि सर्ववेदांत सार ये कथा अच्छे किंतु शास्त्र वैदिक शास्त्र में जहाँ कह तत्व बुझाक पड़े आपात विचार ग्रहण करा जाए खंडन करा जाए तेज ग्रहण करना तत्व विचार नि तेणु तत्वाचार्य जे उपदेखी ते ज्ञान ज्ञानी न तत्वदर्शी न श्रीमद भगवीता कहुच तत्वदर्शी जे आचार्य वाहन पुरुष वेद उपनिषद कह आचार्य मुखर तत्व ज्ञान लाभ कर श्रोत पारंपर्य आसवा आचार्य गुरुकृपार से तत्व ज्ञान लाभ कर उपयुक्त प्रामाणिक आचार्य तत्वाचार्य सविज्ञानार्थम तद्विज्ञानार्थम सद्गुरु भाविक अच्छे समित पाणी क्षत्रिय ब्रह्मनिष्ठ क्षत्रिय श्रोत पारंपर्य आसुच्च अवश्य जवाब पड़े पदार मुंडरी शिशुते हूँ साधि मानता प्रपन्न संपूर्ण रूपे प्रपन्न होगापी पड़ो शासन स्वीकार करिष्य होगापी पड़ो तद्विपण पाते प्रश्न सेवया उपदेखी ते ज्ञान ज्ञानी न तत्दर्शन ये सब कथा गुड़ाक अच्छी श्रीमदीता अच्छे परिप्रश्न प्रणिपात परिप्रश्न सेवा प्रणिपात गुरु परंपरा गुरु परंपरार आसवा गुरु आचार्य शरणारविंद संपूर्ण रूपे प्रपन्न पूर्ण विश्वास स्थापन करवा एवं
ତାଙ୍କ ସେବା କରି ସନ୍ତୁଷ୍ଟ କରିବ ଆଉ ତତ୍ତ୍ୱଗତ ପ୍ରଶ୍ନ କରିବ। ଶ୍ରୀ ଗୁରୁଦେବ ସନ୍ତୁଷ୍ଟ ହେଇ ତତ୍ତ୍ୱ ଉପଦେଶ ଦେବେ, ଗୁରୁ କୃପାରୁ ଏ ତତ୍ତ୍ୱ ଜ୍ଞାନ ଲାଭ ହେବ, ନଚେତ ଲାଭ ହିଁ ପାରିବ ନା। ଏସବୁ ଧାରା ଦିଆହେଇଛି, ଏସବୁ କଥା କୁହାହେଇଛି। ତେଣୁ ଏ ଧାରାରେ ସସମ୍ପ୍ରଦାୟରେ ଗୁରୁ ଆଚାର୍ଯ୍ୟ ଗ୍ରହଣ କରି ତାଙ୍କଠାରୁ ପ୍ରଣିପାତ ପରି ପ୍ରଶ୍ନ ସେବା ଜରିଆରେ ଏ ତତ୍ତ୍ୱଜ୍ଞାନଟା କରିବା ପାଇଁ ହୁଏ। ହେଲେ ମାନବ ଜୀବନ ଜୀବସତ୍ୱ ଜିଜ୍ଞାସା ନାଥ୍ୟ କର୍ମ ଭି ଶ୍ରୀମଦ ଭାଗବତରେ କୁହାଯାଇଛି, ମାନବ ଜନ୍ମ ମିଳିଲା ସୁଦୁର୍ଲୋଚନୀ ଏ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ତୁମକୁ ଗୋଟିଏ ସୁଯୋଗ ଦିଆଯାଉଛି, ତୁମର ଗୋଟିଏ ଧନ୍ଦାଇ ତୁମେ ତତ୍ତ୍ୱ ଜିଜ୍ଞାସା କର, ତଥା ସାହାରେ ଗୁରୁ ଗ୍ରହଣ ଅବଶ୍ୟ କର୍ତ୍ତବ୍ୟ, ଆଉ ତାଙ୍କଠାରୁ ତତ୍ତ୍ୱଜ୍ଞାନ ଅବଶ୍ୟ ଲାଭ କରିବା ଉଚିତ, ତା ନହେଲେ ତୁମର ମାନବ ଜୀବନ ସଫଳ ହେବ ନାହିଁ, ପରମାର୍ଥ ଜିନିଷଟି ଲାଭ ହୋଇପାରିବ ନାହିଁ, ଯେଉଁ ଉଦ୍ଦେଶ୍ୟ ଯେଉଁଥିପାଇଁ ଜୀବନ ଉଦ୍ଦିଷ୍ଟ